ଚାରିଜଣ ଓଡ଼ିଆ ସାଂସଦ ଆଜି ରାଜ୍ୟସଭା ସାଂସଦ ଭାବେ ଶପଥ ନେଇଛନ୍ତି, ଯେଉଁଥିରେ କି ଏକମାତ୍ର ମହିଳା ରହିଛନ୍ତି ମମତା ମହନ୍ତ। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ସେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ବିଲକ୍ସ କରନ୍ତି। ମ୍ୟାଡ଼ାମ, ପ୍ରାରମ୍ଭିକ ପ୍ରତିକ୍ରିୟା କ'ଣ, କେତେ ଖୁସି ବ୍ୟକ୍ତ କରୁଛନ୍ତି ଆଜିର ଭଳି ଦିନରେ ଆପଣ ଓଡ଼ିଆରେ ଶପଥ ନେଲେ? ବହୁତ ଖୁସି, ଆଜି ଏଭଳି ଏକ ଜାଗାରେ ମୁଁ ମନ୍ଦିରରେ ଆସିଛି, ତେଣୁ ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି। ସିଏ ମୋତେ ଆଜି ଏଇ ଆମର ଗଣତନ୍ତ୍ରର ମନ୍ଦିରରେ ଯେଉଁ ସୁଯୋଗ ଦେଇଛନ୍ତି ଲୋକଙ୍କ ପାଇଁ କିଛି କହିବାକୁ, ତେଣୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ପ୍ରଥମେ ତ ମୋର ରହିବ ମହିଳା, ଯେହେତୁ ମୁଁ ଜଣେ ମହିଳା, ତେଣୁ ମହିଳାଙ୍କର କିପରି ଉନ୍ନତି ହେବ, ସଶକ୍ତିକରଣ ହେବ, ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବ, ସେଥିପ୍ରତି ମୁଁ ଧ୍ୟାନ ଦେବି। ଶିକ୍ଷା, ଶିକ୍ଷା ପ୍ରତି ଧ୍ୟାନ ଦେବି। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ପ୍ରତି ବି ଧ୍ୟାନ ଦେବି। ବର୍ତ୍ତମାନ ଯେମିତି COVID-19 ଚାଲିଛି, ସେଥିପ୍ରତି କିପରି ଲୋକମାନେ ସଚେତନ ହେବେ, ସେଥିପ୍ରତି ଧ୍ୟାନ ଦେବି। ଆଉ ରେଲୱେ, ମୟୂରଭଞ୍ଜ ଜିଲ୍ଲା ଏପରି ମାନେ ଗୋଟେ ଜାଗା ଯିଏକି ରେଲୱେର ସୁବିଧା ନାହିଁ। ହଁ, ଆମର ମୁଁ ଏମିତି ଜାଗାରୁ ଆସିଛି, ରେଲୱେ କହିଲେ ସେମାନେ ଛବିରେ ଦେଖିଥାନ୍ତି, ବାରିପଦା ବାଙ୍ଗରିପୋଷି କିମ୍ବା ବାଙ୍ଗରିପୋଷିରୁ ଗୋରୁ ମଇଁଷାଣୀ, ସେଇଟା ବହୁତ ଦିନରୁ ଆମର ଦାବି ଅଛି, କିପରି ସେଇଟା ହୋଇପାରିଲେ ଲୋକମାନେ ସୁବିଧା ପାଇପାରିଥାନ୍ତେ। ତା ସହିତ ରହିଲା ପର୍ଯ୍ୟଟନ, ମୟୂରଭଞ୍ଜ ଜିଲ୍ଲା ବହୁତ ଜାଗାରେ ମାନେ ଭଲ ଭଲ ଜାଗା ଅଛି, ପର୍ଯ୍ୟଟନର କେମିତି ଉନ୍ନତି ହେବ ସେଥିପ୍ରତି ଧ୍ୟାନ ଦେବି। ତାପରେ ରହିଲା ଆମର ଯେଉଁ ଟ୍ରାଇବାଲ ଏଜୁକେସନ୍ ତ ରହିଛି, ଆଉ ଏରୋଡ୍ରମ୍ ଫିଲ୍ଡ ଆମର ଯେଉଁ ରହିଛି ରାଜଗୋବିନ୍ଦପୁର, ସେଇଟା ପ୍ରତି ବି ମୁଁ ଆଉ କେମିତି ନବକରଣ ହୋଇପାରେ, ସେଇଟା ଆଗରୁ ଥିଲା, ସେଇଟା ପ୍ରତି ଟିକିଏ ମୁଁ ଧ୍ୟାନ ଦେବି। ଆଉ କୁଡ଼୍ମି, ଆମ ଓଡ଼ିଶାର ଯେତେ କୁଡ଼୍ମି ଭାଇ ଭଉଣୀ ଅଛନ୍ତି, ତଥା ଆମର OBC ST, ଆମ ଜିଲ୍ଲା ବି ST, ପୁରା ST ଏରିଆ, ତେଣୁ ସମସ୍ତଙ୍କର କେମିତି ସର୍ବାଙ୍ଗୀନ ବିକାଶ ହୁଅ ସେଥିପ୍ରତି ମୁଁ ଧ୍ୟାନ ଦେବି। ଯେହେତୁ ମ୍ୟାଡ଼ାମ ଆପଣ ମୟୂରଭଞ୍ଜ ଭଳି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ବିଲଙ୍ଗସ୍ କରନ୍ତି ଏବଂ ନିଜେ ମଧ୍ୟ ଦୀର୍ଘ ଦିନ ଧରି SSG ସହିତ ଜଡ଼ିତ ରହିଛନ୍ତି, ସେମାନଙ୍କର ସମସ୍ୟାକୁ ଆଣିବା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ଆପଣଙ୍କ ପାଇଁ, ପ୍ରଶ୍ନ ରହିବ, ଯେଉଁ ମହିଳାମାନେ ଆମର ଆସିଛନ୍ତି ପୂର୍ବରୁ ଲୋକସଭାକୁ ବା ମାନେ ପୂର୍ବରୁ ଥିଲେ, ଟିକେ ସେମାନଙ୍କର ପାର୍ଟିସିପେସନ୍ କମିଯାଉଛି, ଅନେକ ପ୍ରସଙ୍ଗରେ ପାର୍ଟିସିପେସନ୍ କମିଯାଉଛି, କ୍ୱେଶ୍ଚେନ୍ ଆୱାର ହଉ ବା କମିଯାଉ, ସେଇ କଥାକୁ ଆପଣ କିଭଳି ଭାବେ ଗୁରୁତ୍ୱ ଦେବେ, ଆପଣଙ୍କର ପ୍ରେଜେଣ୍ଟେସନ୍ ଆପଣଙ୍କର ଉପସ୍ଥିତିଟାକୁ କେତେ ରଖିବେ? ଉପସ୍ଥିତି ତ ରହିବ 100%, ଆଉ ଯେଉଁ ଉପସ୍ଥାପନ ପ୍ରତ୍ୟେକ ମୁର୍ଦ୍ଦା ଥରେ ହେଲାନି ପୁଣି ହେଲାନି, ବାରମ୍ବାର ସେ ମୁର୍ଦ୍ଦା ମୁଁ ଉଠେଇବି, 6 ବର୍ଷ ଯାକ ମୁର୍ଦ୍ଦା କଣ୍ଟିନ୍ୟୁ ରହିବ, ଯେଉଁ ସମସ୍ୟା ଆସିବ ମୋ ଜିଲ୍ଲା ତଥା ରାଜ୍ୟର ସବୁ ସମସ୍ୟାକୁ ମୁଁ ବାରମ୍ବାର କଣ୍ଟିନ୍ୟୁ କରୁଥିବି, ସେ ସମସ୍ୟା କେମିତି ଯେତେ ପର୍ଯ୍ୟନ୍ତ ନ ହେଇଥିବ ମୋର କଣ୍ଟିନ୍ୟୁ ରହିବ 6 ବର୍ଷ ଯାକ। ଆମ ସହିତ ଥିଲେ ମହାନ୍ତ, ଯିଏକି ନିଜର ପ୍ରତିକ୍ରିୟା ରଖୁଥିଲେ, 6 ବର୍ଷ ଧରି ନିରଙ୍କୁଶ ଭାବରେ ଓଡ଼ିଶାର ସମସ୍ୟାକୁ ସେ ଉପସ୍ଥାପନ କରିବେ, ଖାସ କରି ମୟୂରଭଞ୍ଜର ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେହେତୁ ସେ ଜିଲ୍ଲାରୁ ସେ ବିଲକ୍ସ କରନ୍ତି ଏବଂ ରାଜ୍ୟସଭା ସଦସ୍ୟ ହେଲା ପରେ ତାଙ୍କର ଗୁରୁତ୍ୱ ରହୁଛି ସର୍ବାଙ୍ଗୀନ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶାର ଯେଉଁ ସମସ୍ୟା ରହିଛି ତାକୁ ସେ ନିଶ୍ଚିତ ଭାବେ ଉପସ୍ଥାପନ କରିବେ, ତେଣୁ ସେମାନେ କିଭଳି ଭାବେ କାର୍ଯ୍ୟ କରୁଛନ୍ତି ତା'ପରେ ବର୍ତ୍ତମାନ ସାରା ଓଡ଼ିଶା ନଜର ରହିଛି। ନୂଆଦିଲ୍ଲୀ କ୍ୟାମେରା ପର୍ସନ ନିରଜ କୋଶିଦଗର, ଅର୍ଗଷ୍ଟ ଟିଭି।